ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟ ସଚେତକ ଶ୍ରୀ ସୁନୀଲ ପ୍ରଧାନ। ସେ ଆଗରୁ ବି ଆମକୁ କିଛି ସ୍ୱାସ୍ଥ୍ୟ ବିଷୟରେ ସଚେତନ କରିଥିଲେ, ସ୍ୱାସ୍ଥ୍ୟ ବିଷୟରେ ଟିପ୍ସ ଦେଇଥିଲେ। ଆଜି ଆମେ ତାଙ୍କଠୁ କିଛି ନୂଆ ଜାଣିବା ଯେ ଆମର ଯେଉଁ ଅନିୟମିତ ଖାଦ୍ୟ ପ୍ରଣାଳୀ ଦ୍ୱାରା ବିଭିନ୍ନ ପ୍ରକାର ଆମର ତାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ଆମର ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ, ଯାହାଦ୍ୱାରା ଆମର ହଜମ ଠିକ୍ସେ ହେଇପାରେନି ଆଉ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଏ ବଡ଼ିରେ। ଆଉ ସେଇଟା କେମିତି କ'ଣ ହୁଏ ଆଉ ତା ବିଷୟରେ ଆମେ କ'ଣ ପ୍ରିକସନ୍ ନେଇପାରିବା, ଯାହାଫଳରେ ଆମେ ନିଜକୁ ସ୍ୱାସ୍ଥ୍ୟବାନ କରିପାରିବା, ଆସନ୍ତୁ ଜାଣିବା। ତାଙ୍କୁ ମୁଁ ସ୍ୱାଗତ କରୁଛି, ସୁନୀଲ ବାବୁ। ନମସ୍କାର, ଜୟ ଜଗନ୍ନାଥ। ସୋ ଆଉ ଥରେ ଦେବାଶିଷ ବାବୁ ମୋତେ ଡାକିଥିବାରୁ, ସୁଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ ଯେଉଁ କଥା ଏବେ ଆମେ କହୁଥିଲେ ଯେ ଆମର ଖାଦ୍ୟ ପ୍ରକ୍ରିୟା ର ଆମେ ଯଦି ଠିକ୍ରେ ନ ରଖିବା ବା ସନ୍ତୁଳିତ ଖାଦ୍ୟ ନ ଖାଇବା ଏବଂ ଠିକ୍ ସୁଷମ ଖାଦ୍ୟ ଯଦି ନ ଖାଇବା, ଆମେ ରୋଗରେ ପଡ଼ିଥାଉ। ତାର ବହୁତ କାରଣ ଅଛି ଆମର ଦେହ ଖରାପ ହେବାର। ତ ସବୁଠୁ ମୁଖ୍ୟ କଥା ହେଉଛି ଆମର ଯଦି ଆମେ ଆମ ଶରୀରକୁ ଠିକ୍ ରଖିବା, ତାହେଲେ ସେଥିପାଇଁ ଆମକୁ କେତେ ଗୁଡ଼ିଏ ଜିନିଷରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। କାହିଁକିନା ସ୍ୱାସ୍ଥ୍ୟ କହିବାକୁ ଗଲେ ବହୁତ ଜିନିଷ ଅଛି ଆମ ପାଖରେ। ମାନସିକ ସ୍ୱାସ୍ଥ୍ୟ ବୁଝାଯାଏ, ଶାରୀରିକ ସ୍ୱାସ୍ଥ୍ୟ ବୁଝାଯାଏ, ତା ସାଙ୍ଗରେ ଆମର ସୁଷମ ଖାଦ୍ୟ ବି ଆମେ ତାକୁ ସେଥିରେ ଇଏ କରିପାରିବା। ତେଣୁ ମାନସିକ ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ, ତା ସାଙ୍ଗରେ ଆମର ଯେଉଁ ଏକ୍ସରସାଇଜ୍ ହେଉ, ଯାହା ବି ହେଉ, ଏଇସବୁ ଜିନିଷ ଗୁଡ଼ାକୁ ଆମକୁ ଆମର ନିୟମିତ ଜୀବନରେ ଆମ ଚର୍ଚ୍ଚା ଭିତରେ ଆମେ ତାକୁ ରଖିବାକୁ ପଡ଼ିବ। ତେଣୁ ସୁଷମ ଖାଦ୍ୟ ତ ନିହାତି ଆମ ଦେହକୁ ଦରକାର। ଆଉ ଗୋଟେ ଏବେ କାଲି ଆଜିକାଲି ଲୋକଙ୍କର ଗୋଟେ ସବୁଠୁ ଏବେ ବେଶୀ ଲୋକଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣ ଦେଖିବେ ଘରେ ଘରେ ଲୋକଙ୍କର ଗ୍ୟାସ୍ର ପ୍ରୋବ୍ଲେମ୍, ପେଟରେ ଗ୍ୟାସ୍ ହେଉଛି, ଯେଉଁଟାକି ଆଗରୁ ଏତେ ଜଣାପଡ଼ୁନଥିଲା। ଆଉ ଏବେ ମେଦବୃଦ୍ଧି ବି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି। ତେଣୁ ଆଗକୁ ଆମେ ବୁଝିବା ଦରକାର, ଆକ୍ଚୁଆଲି ମେଦବୃଦ୍ଧି ହେବାର କାରଣ କ'ଣ? ଆମେ ଯେଉଁ ଖାଦ୍ୟ ଖାଉଛେ, ସେଇ ଅନୁସାରେ ଯଦି ଆମେ ଯେତିକି କ୍ୟାଲୋରିର ଖାଦ୍ୟ ନେଉଛେ, ଯଦି ତାକୁ ଆମେ ସେତିକି କ୍ୟାଲୋରିକୁ ଖର୍ଚ୍ଚ ନ କରିବା, ତାହେଲେ ସେ ଜାଗାରେ ଆମ ଜମା ହେବ, ସେଇଟାକି ଫ୍ୟାଟ୍ ଆକାରରେ ଜମା ହେଇକରି ଆମ ମେଦବୃଦ୍ଧି କରାଏ। ତେଣୁ ସବୁବେଳେ ଆମେ ଯେତିକି ଆମର ଯେଉଁ ପରିଶ୍ରମ ଅନୁସାରେ ଆମକୁ ସେଇ ଅନୁସାରେ ଖାଦ୍ୟ ଖାଇବାକୁ ପଡ଼ିବ, ସେଇଟାକୁ ଆମେ ଧ୍ୟାନ ଦେବା ଦରକାର। ଆଉ ମ୍ୟାକ୍ସିମମ୍ ଲୋକଙ୍କର ପ୍ରୋବ୍ଲେମ୍, ଦେହର ପ୍ରୋବ୍ଲେମ୍ ଆରମ୍ଭ ହୁଏ ଗଟ୍। ଗଟ୍ ମାନେ ଆମର, ଆମେ ଯଦି ଗଟ୍ ବୁଝି କରି କହିବା, ଆମର ମାନେ ଆମର ଖାଦ୍ୟ ପ୍ରକ୍ରିୟା, ଆମ ପେଟ ଭିତରେ ଯେଉଁ ସବୁ ଆମେ ଅର୍ଗାନ୍ ଅଛି, ଯେଉଁମାନେ କି ଆମର ଶରୀର ଭିତରେ ହଜମ ପ୍ରକ୍ରିୟାରେ ସାହାଯ୍ୟ କରନ୍ତି, ଆମେ ସାଧାରଣ ଭାବେ ତାକୁ ଆମେ ଗଟ୍ ବୋଲି କୁହନ୍ତି। ତ ଗଟ୍କୁ ଆକ୍ଚୁଆଲି ଠିକ୍ ରଖିବା ଦରକାର। ଗଟ୍ଟାକୁ ଆମେ କେମିତି ବାଟକୁ ରିସେଟ୍ କରିବା? ତେଣୁ ଗଟ୍ ପ୍ରାୟ ଆମର ଖାଦ୍ୟ ବା ଗଟ୍ ଏପଟ ସେପଟ ହେଇଅଛି, ତେଣୁ ତାକୁ ରିସେଟ୍ କରିବା ନିହାତି ଦରକାର ହେଉଛି। ତେଣୁ କେମିତି ଆମେ ରିସେଟ୍ କରିବା, ତା ପାଇଁ ଅଳ୍ପ ଟିକେ ସଂକ୍ଷେପରେ ମୁଁ କହିଦେଉଛି। ସେ କଥା ମୁଁ ଯେହେତୁ କହିଲେ, ଏଇଟା ବହୁତ ବଡ଼ କଥା। ତାକୁ ଯଦି ଆମେ ବିଷୟରେ ଆଲୋଚନା କରିବା, ତା ବିଷୟରେ ଜାଣିବା ବି ସମସ୍ତେ ଦରକାର ଅଛି। କାହିଁକିନା ଆପଣଙ୍କ ଯଦି ଗଟ୍ ଠିକ୍ ଅଛି, ଆପଣ ସବୁ ଜିନିଷ ଠିକ୍ ହେଇଯିବ ଆସ୍ତେ ଆସ୍ତେ। ସେ ଗଟ୍ର ମେନ୍ ପ୍ରୋବ୍ଲେମ୍, ଯଦି ଆପଣଙ୍କର ଗଟ୍ ଥିବ, ଗଟ୍ରୁ ଆପଣଙ୍କ ଥାଇରଏଡ଼୍ ପ୍ରୋବ୍ଲେମ୍ ଧରି ପକାଏ, ଗଟ୍ରୁ ଆପଣଙ୍କର ଇଣ୍ଡାଇଜେସନ୍ ପ୍ରକ୍ରିୟା ଆରମ୍ଭ କରି ସବୁ ଜିନିଷ ଷ୍ଟାର୍ଟ ହୁଏ। ତେଣୁ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଗଟ୍ଟା ଯଦି ହେଲ୍ଦି ନାହିଁ, ତାହେଲେ ଆପଣ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍କୁ ଲିଡ଼୍ କରିପାରିବେ ନାହିଁ। ତେଣୁ ଗଟ୍କୁ ରିସେଟ୍ କେମିତି କରିବା? ଆଜିକାଲି ତ ବହୁତ ସାରା ଇନଫର୍ମେସନ୍ ଲୋକଙ୍କ ପାଖରେ ଅଛି, ତଥାପି ଆମେ ଜାଣିବା ଦରକାର। ଯେତେବେଳେ ଆମେ ସକାଳୁ ଉଠୁଛେ, ସବୁଠୁ ବଡ଼ କଥା ହେଉଛି ଶୀଘ୍ର ଆମକୁ ଶୋଇବା ଦରକାର ଯଦି ଆମେ ସକାଳୁ ଉଠିବା। ତେଣୁ ରାତି 10ଟା ବେଳକୁ ଯଦି 10:30 ଭିତରେ ଆମେ ବେଡ଼୍କୁ ଯାଉଛେ, ତାର ଅଧଘଣ୍ଟା ଘଣ୍ଟା ପୂର୍ବରୁ ଆମେ ସମସ୍ତେ ଡିଜିଟାଲି ଡିଟକ୍ସିଫାଇ ହେବା ଦରକାର। ଡିଜିଟାଲ ଡିଟକ୍ସିଫାଇ କ'ଣ? ଆଜି ଦେଖନ୍ତୁ ଡିଟକ୍ସିଫିକେସନ୍ କେମିତି କରିବେ ନା, ବହୁତ ଲୋକଙ୍କର ସାଧାରଣ ଅଭ୍ୟାସ ଏବେ ମୁଁ ଦେଖୁଛି ଯେ ରାତିରେ ଲୋକ ଖାଇସାରିଲା ପରେ, କାମଧନ୍ଦାରୁ ଆସିଲେ ସାରିଲେ, ହେଲେ ଆମେ ବି ଟିକେ ରିଲାକ୍ସ ଅଛୁ, ସେଠୁ ତାପରେ କ'ଣ ଦେଖିଲେ ନା ମୋବାଇଲରେ ଲାଗିଗଲେ। ତ ମୋବାଇଲଟାକୁ ବେଡ଼୍କୁ ନେଇକରି ଦେଖୁ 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 ରାତି 1 ପର୍ଯ୍ୟନ୍ତ ହେଇଯାଉଛି। ତେଣୁ ଆଉ ସେ ଆପଣଙ୍କର ନିଦରେ ପ୍ରୋବ୍ଲେମ୍, ଥକିକିରି ଆସିଥିବେ, କିନ୍ତୁ ଇଆଡ଼େ ଆପଣଙ୍କ ମୋବାଇଲ ଦେଖିବାର ଯେଉଁ ଆଙ୍ଗଜାଇଟି ସେ ବଢ଼ିଯାଉଛି, ଇଆଡ଼େ ପ୍ରୋବ୍ଲେମ୍ ବି। ଆଖି ବି ପ୍ରୋବ୍ଲେମ୍ ହେଇଯାଉଛି, ଏମିତି ସବୁ ପ୍ରୋବ୍ଲେମ୍ ହେଇଯାଉଛି। ତାପରେ ଗୋଟେ ମେଲାଟୋନିନ୍ ଗୋଟେ ଜିନିଷ ଅଛି, ଆପଣଙ୍କ ଗୋଟେ ହରମୋନ୍ ସିକ୍ରେସନ୍, ଯେଉଁଟାକି ତାକୁ କୁହନ୍ତି ଡାର୍କ। ସେ ଯେତେବେଳେ ରାତି ହେବ, ଏଇଟା ସ୍ଲିପ୍ ହରମୋନ୍ କୁହାଯାଏ, ସେଇଟା ରାତି ହେଲା ମାନେ ଆପଣଙ୍କର ସିକ୍ରେସନ୍ ହେବ। ଯଦି ଆମେ ଦିନସାରା ତାକୁ ମାନେ ଯଦି ସେଇ ସମୟରେ ଉଜାଗର ରହିବା, ତାହେଲେ ସେଇଟା ପ୍ରୋବ୍ଲେମ୍ କରେ। ଆମ ମେଲାଟୋନିନ୍ ହରମୋନ୍ଟା ସିକ୍ରେସନ୍ ହେବନି ଠିକ୍ରେ। ତେଣୁ ବଡି ଆକ୍ଚୁଆଲି ଚାହୁଁଥିବ ରେଷ୍ଟ ନେବା ପାଇଁ, ମେଲାଟୋନିନ୍ ହରମୋନ୍ଟା ସିକ୍ରେସନ୍ ହେଉଥିବ, କିନ୍ତୁ ପ୍ରୋବ୍ଲେମ୍ ହେଉଥିବ। ତେଣୁ ସେଇଥିପାଇଁ ଆପଣ ଟିକେ ଶୀଘ୍ର ଖାଇକିରି ମାନେ ଯେତେ ଶୀଘ୍ର ଆମେ ଖାଇବା, 8ଟାରୁ 8:30 ରାତି ଯେତେ ଶୀଘ୍ର ଖାଇପାରିବେ, ଖାଇକି 2 ଘଣ୍ଟା ପରେ ଆପଣ ବେଡ଼କୁ ଆମେ ଯିବାହାରି ସମସ୍ତେ ଭଲ। ଯେତେ ଶୀଘ୍ର ଶୋଇବା ସେଇ ଅନୁସାରେ ଶୀଘ୍ର ଉଠିବା। ତ ଯଦି ଯେତେବେଳେ ଆମେ ଉଠୁଛେ ସକାଳୁ, ଆମକୁ ଗୋଟେ ଫଙ୍କସନାଲ୍ ଜୁସ୍ର ଆମ ମାନେ ବଡି ଦିନ ଷ୍ଟାର୍ଟ କରିବା ଦରକାର। ମାନେ ଫଙ୍କସନାଲ୍ ଜୁସ୍ ମାନେ ଆପଣ ରାତିରେ ଜୁଆଣି ବତୁରେଇ ଦେଇଥାନ୍ତୁ, ସକାଳୁ ଜୁଆଣି ପାଣି ପିଅନ୍ତୁ ବା ସାମାନ୍ୟ ହାଲକା ଉଷୁମ ପାଣି ପିଅନ୍ତୁ। ପିଇକିରି ମିନିମମ୍ 20-30 ମିନିଟ୍ ଖଣ୍ଡେ ଏକ୍ସରସାଇଜ୍ କରନ୍ତୁ। ଲାଟ୍ରିନ୍ ଯାଇ ଆସିଲା ପରେ ସେ 30 ମିନିଟ୍ ଏକ୍ସରସାଇଜ୍ କଲା ପରେ ତାପରେ ଆମେ ଯେତେବେଳେ ଜଳଖିଆ ଖାଉଛେ, ଜଳଖିଆରେ ଆପଣଙ୍କର ସବୁ ପ୍ରକାର ଖାଦ୍ୟକୁ ରଖନ୍ତୁ। ସପୋଜ୍ ଆପଣ ଯଦି ଆମେ ଗୋଟେ ୱେଟ୍ ମ୍ୟାନେଜମେଣ୍ଟକୁ ଯିବା ବା ଆମେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍କୁ ମେଣ୍ଟେନ୍ କରୁଛେ, ସେ ଅନୁସାରେ ଆପଣଙ୍କର ଖାଦ୍ୟଟା ସନ୍ତୁଳିତ ହେବା ଦରକାର ଅଛି। ତ ମିନିମମ୍ ଆପଣଙ୍କ ଖାଦ୍ୟରେ ଆପଣ ପ୍ରୋଟିନ୍ ନିଅନ୍ତୁ, କାର୍ବ, କମ୍ପ୍ଲେକ୍ସ କାର୍ବ ନିଅନ୍ତୁ। କମ୍ପ୍ଲେକ୍ସ କାର୍ବ ମାନେ ଆପଣଙ୍କର ଯେଉଁ ଭାତ ହେଇପାରେ କିମ୍ବା ରୁଟି ହେଇପାରେ କିମ୍ବା ମାଣ୍ଡିଆ ହେଇପାରେ କି ଯାହା ବି ହଉ, ଯେ କମ୍ପ୍ଲେକ୍ସ କାର୍ବ, ତା ସାଙ୍ଗରେ ଆପଣଙ୍କ ପ୍ଲାଣ୍ଟ ଭେଜିଟେବୁଲ୍, ତାପରେ ଫ୍ରୁଟ୍ସ ଆଉ ସାଲାଡ଼ ଫାଲାଡ଼। ତେଣୁ ସକାଳର ଖାଦ୍ୟଟା ମୋ ମତରେ ଆପଣ ପୁରା ସମସ୍ତେ ଆମେ ହେଲ୍ଦି ଖାଇବା ଦରକାର ଅଛି। ହେଲ୍ଦି ଖାଇଲେ ସେ ଅନୁସାରେ ଆମର ଡାଇଜେଷ୍ଟ ସିଷ୍ଟମଟା ଠିକ୍ ହେବ। ଏବଂ ଆମେ ଯେତେବେଳେ ଯୁଆଡ଼େ ଯାଉଛେ, ଆମ ସାଙ୍ଗରେ କ୍ୟାରି କରିଥିବା ଦରକାର, ଆମେ କିଛି ଫ୍ରୁଟ୍ସ ପାଖରେ ରଖିଥିବା ଦରକାର। ସପୋଜ୍ 11:30 12ଟା ହେଇଗଲା, ସେଇ ଟାଇମ୍ରେ ଯେତେବେଳେ ଆପଣଙ୍କୁ ଭୋକ ଲାଗିବ କିନ୍ତୁ ଆଉ ପାଖରେ ଅପସନ୍ ନଥିବ, ତେଣୁ ବାଧ୍ୟ ହେଇକି ଆମେ ଡିପେଣ୍ଡ କରୁଛେ, ପୁଣି ଯାଇକି ବାହାରେ ଖାଉଛେ। ବାହାରେ ଯେତେବେଳେ ଯେଉଁ ଖାଦ୍ୟ ଖାଉଛେ ସେ ଅନହାଇଜେନିକ୍ ହେଇଯାଉଛି, ସେ ହୁଏତ ଠିକ୍ରେ ହାଇଜେନିକ୍ ମେଣ୍ଟେନ୍ ହେଇଥାଇପାରେ। ତେଣୁ କ'ଣ ଆମେ ଖାଇଲେ ଆମେ ତାପରେ କିଛି ତାପରେ ଇଏ ନାହିଁ। ତେଣୁ ଯଦି ଆପଣଙ୍କ ପାଖରେ ନିଜ ଫୁଡ଼୍ ଆପଣ ନିଜେ ରଖିଛନ୍ତି, ଫ୍ରୁଟ୍ସ ହଉ ବା ସାଲାଡ଼ ଯାହା ବି ରଖିଛନ୍ତି ବା ସ୍ପ୍ରାଉଟ୍ସ ହେଉଛନ୍ତି, ତାକୁ କ୍ୟାରି କରି ନେଇଯାଉଛନ୍ତି, ଯଦି ତାକୁ ସେ ଅନୁସାରେ ଖାଇଦେଲେ ତାହେଲେ ଆମେ ଟିକେ ହେଲ୍ଦି ରହିପାରିବା। ଆଟଲିଷ୍ଟ ଆମେ କଣ୍ଟାମିନେଟେଡ୍ ଫୁଡ଼୍କୁ ସେଠୁ ଟିକେ ବଞ୍ଚେଇକି ରହିପାରିବା। ଆଜି ସୁନୀଲ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆମ ଦର୍ଶକମାନଙ୍କୁ କିଛି ସ୍ୱାସ୍ଥ୍ୟ ଟିପ୍ସ ଦେଲେ। ପୁଣି ଆମେ ଆଉ କେବେ କୌଣସି ଅଧ୍ୟାୟରେ ଆସିବା, ତାଙ୍କଠୁ ଆଉ କିଛି ଜାଣିବାକୁ ଚେଷ୍ଟା କରିବା ସ୍ୱାସ୍ଥ୍ୟ ବିଷୟରେ। ଧନ୍ୟବାଦ। ଧନ୍ୟବାଦ।